ଫେବୃଆରୀ 24 ୟୁକ୍ରେନ୍ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର୍ ପୁଟିନ୍ଙ୍କ ଘୋଷଣା। ରାଜଧାନୀ କିଭ୍ ସମେତ 12 ସହର ଉପରେ ମିସାଇଲ୍ ମାଡ଼। ଫେବୃଆରୀ 25 ୟୁକ୍ରେନ୍ର ଲୁହାନସ୍କ ଏବଂ ଡୋନେଟସ୍କ ଉପରେ ରୁଷ ସେନାର ଆକ୍ରମଣ। ମିସାଇଲ୍ ମାଡ଼ରେ ଚେର୍ନୋବିଲ୍ ନ୍ୟୁକ୍ଲିୟର୍ ପାୱାର ପ୍ଲାଣ୍ଟରୁ ଆଣବିକ ବିକିରଣ। ଫେବୃଆରୀ 26 ଭାରତକୁ ସହାୟତା ମାଗିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ପୁଟିନ୍ ଓ ରୁଷ ବୈଦେଶିକ ମନ୍ତ୍ରୀଙ୍କ ସମ୍ପତ୍ତି ଜବତ କରିବାକୁ ବ୍ରିଟେନ୍ର ନିର୍ଦ୍ଦେଶ। ଫେବୃଆରୀ 27 ରୁଷ ବିମାନ ପାଇଁ ଆକାଶପଥ ବନ୍ଦ କଲା ୟୁରୋପୀୟ ୟୁନିଅନ୍। ସେପଟେ ୟୁକ୍ରେନ୍ରୁ $54 ଲକ୍ଷ ରିଲିଫ୍ ପ୍ୟାକେଜ୍ ଦେଲା ଆମେରିକା। ଫେବୃଆରୀ 28 ବେଲାରୁଷ ସୀମାରେ ରୁଷ ୟୁକ୍ରେନ୍ ମଧ୍ୟରେ 5 ଘଣ୍ଟାର ଆଲୋଚନା। ସେପଟେ ୟୁକ୍ରେନ୍ର 2ଟି ସହର କବ୍ଜା କଲା ରୁଷ ସେନା। ମାର୍ଚ୍ଚ 1 ୟୁକ୍ରେନ୍ର ଖାର୍କିଭ୍ ସହର ଉପରେ ରୁଷ ସେନାର ଏୟାର ଷ୍ଟ୍ରାଇକ୍। ରୁଷ ସେନାର ଆକ୍ରମଣରେ ଜଣେ ଭାରତୀୟ ମୃତ। ମାର୍ଚ୍ଚ 2 ୟୁକ୍ରେନ୍ ଆକ୍ରମଣ ପ୍ରତିବାଦରେ ରୁଷ ବିରୋଧରେ ଜାତିସଂଘରେ ନିନ୍ଦା ପ୍ରସ୍ତାବ ଆଗତ। ଭୋଟ ଦାନରୁ ବିରତ ରହିଲା ଭାରତ। ମୋଦି ପୁଟିନ୍ଙ୍କ ମଧ୍ୟରେ କଥାବାର୍ତ୍ତା। ମାର୍ଚ୍ଚ 3 ଗୋଟିଏ ପଟେ ରୁଷ ୟୁକ୍ରେନ୍ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଆଲୋଚନା। ଅନ୍ୟପଟେ ପୂର୍ବ ୟୁକ୍ରେନ୍ର ବାଲାକ୍ଲିଆ ସହର କବ୍ଜା କଲା ରୁଷ। ମାର୍ଚ୍ଚ 4 ୟୁକ୍ରେନ୍ର ଜପୋରଝିଆ ନ୍ୟୁକ୍ଲିୟର୍ ପାୱାର ପ୍ଲାଣ୍ଟ କବ୍ଜା କଲା ରୁଷ ସେନା। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶ ଛାଡ଼ି ପୋଲାଣ୍ଡ ପଳାଇଥିବା ନେଇ ଦାବି କଲା ରୁଷ ମିଡ଼ିଆ। ମାର୍ଚ୍ଚ 5 ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କର ଅଚାନକ ରୁଷ ଗସ୍ତ। ଫେସବୁକ୍ ଓ ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଇଲା ରୁଷ। ମାର୍ଚ୍ଚ 6 ରୁଷ ସେନାର ଆକ୍ରମଣରେ ୟୁକ୍ରେନ୍ର 16 ଗ୍ୟାସ୍ ସପ୍ଲାଏ ଷ୍ଟେସନ ବନ୍ଦ। ମାର୍ଚ୍ଚ 7 ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ ଇଣ୍ଟରନ୍ୟାସନାଲ କୋର୍ଟରେ ଶୁଣାଣି। ଶତ୍ରୁ ରାଷ୍ଟ୍ରର ତାଲିକା ଘୋଷଣା କଲା ରୁଷ। ମାର୍ଚ୍ଚ 8 ୟୁକ୍ରେନ୍ ଆକ୍ରମଣକୁ ଦୃଷ୍ଟିରେ ରଖି ରୁଷ ଓ ବେଲାରୁଷ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇବାକୁ ଜାପାନର ଘୋଷଣା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।